ଯେତେବେଳେ ଆମର ପରିସ୍ଥିତି ଭଲ ନଥାଏ ସେତେବେଳେ କେଜାଣି କାହିଁକି ଆମ ପାଇଁ ସମସ୍ତେ ଭଲ ଥାଆନ୍ତି, କିନ୍ତୁ ଯେତେବେଳେ ଆମ ପରିସ୍ଥିତି ଟିକିଏ ଭଲ ହେଇଯାଏ କାହିଁକି କେଜାଣି ଆମ ମନରେ ଆତ୍ମଗର୍ବ ଭରିଯାଏ। ଆମେ କାହାକୁ ଚିହ୍ନି ପାରୁନା। ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଡିଫିକଲ୍ଟି ସମୟରେ ଆମର ସହିତ ଥିଲେ, ଯେଉଁମାନେ ଆମର ସାଥ କେବେ ଛାଡ଼ି ନାହାନ୍ତି, ଆମେ ତାଙ୍କୁ ମଧ୍ୟ ଭୁଲିଯାଉ। ନୂଆ ନୂଆ ଫ୍ରେଣ୍ଡ ସର୍କଲ୍ସ ଆମ ସହିତ ଯୋଡ଼ି ହେଇଯାଆନ୍ତି, ଆମେ ତାଙ୍କରି ସହିତ ବୁଲାବୁଲି କରୁ କାରଣ ସେମାନେ ଆମ ଷ୍ଟାଟସ୍କୁ ମ୍ୟାଚ୍ କରନ୍ତି। ଆଉ ଆମକୁ ସବୁବେଳେ ସାହାଯ୍ୟ କରିଥିବା ଆମ ସାଙ୍ଗମାନେ, ଆମର ସାଥିମାନେ, ଆମ ନିଜ ଲୋକମାନେ ସେମାନେ ଯେହେତୁ ତଳେ ରହିଥାନ୍ତି, କେଜାଣି କାହିଁକି ଆମେ ତାଙ୍କୁ ଭୁଲିଯାଉ। ନମସ୍କାର, ମୁଁ ଆର୍ଜେ ସାନି, ସ୍ୱାଗତ ଆପଣମାନଙ୍କୁ 91.9 ସିଦ୍ଧାର୍ଥ ଏଫ୍ଏମ୍ର ସମସ୍ତ ସୋସିଆଲ୍ ହ୍ୟାଣ୍ଡେଲ୍ସକୁ ପୁଣି ଥରେ ଷ୍ଟୋରି ଟାଇମ୍ ସେଗମେଣ୍ଟରେ ଆଉ ଗୋଟିଏ ଜୀବନଧର୍ମୀ କାହାଣୀ ସହିତ ମୁଁ ହାଜର। ଆଜି ନିହାତି ଭାବରେ ଏହି ବିଷୟରେ ହିଁ ଜାଣିବା। ଦୁଇଜଣ ସାଙ୍ଗ ଥିଲେ, ରୋହିତ ଆଉ ଅବିନାଶ। ଦୁଇଜଣ ଯାକ ଭାରି ଗରିବ ଶ୍ରେଣୀର ପିଲା। ଅବଶ୍ୟ ରୋହିତ ଟିକିଏ ଭଲ ଥିଲା ଅବିନାଶଠାରୁ। ରୋହିତ ଆଉ ଅବିନାଶଙ୍କ ବନ୍ଧୁତା ମଧ୍ୟ ବହୁତ ଭଲ ବନ୍ଧୁତା, ତାଙ୍କର ବହୁତ ନିବିଡ଼ ସମ୍ପର୍କ ଥିଲା। ସମସ୍ତେ ତାଙ୍କର ସେହି ବନ୍ଧୁତା ପାଇଁ ଈର୍ଷା ମଧ୍ୟ କରୁଥିଲେ। ଏ ଦୁଇଜଣ ମଧ୍ୟ ପରସ୍ପରକୁ ଭାରି ଭଲ ପାଆନ୍ତି। ରୋହିତ ସବୁବେଳେ ଚେଷ୍ଟା କରୁଥିଲା କେମିତି ଅବିନାଶ ଭଲ କରୁ ପାଠପଢ଼ାରେ, ଅବିନାଶ ସବୁବେଳେ ଚେଷ୍ଟା କରୁଥିଲା କେମିତି ରୋହିତ ତା' ଲାଇଫ୍ର ସେକ୍ଟରରେ ଆଉ ଟିକିଏ ଆଗକୁ ବଢ଼ିଯାଉ। ଦୁଇଜଣ ଯାକ ଗୋଟିଏ ଘରେ ଭଡ଼ାରେ ରହୁଥିଲେ। ରୋହିତ ସବୁବେଳେ ଚେଷ୍ଟା କରେ କେମିତି ଅବିନାଶର କୌଣସି ପ୍ରକାର ଅସୁବିଧା ନ ହେଉ। ରୋହିତର ଯେହେତୁ ଟିକିଏ ଅବିନାଶଠାରୁ ଭଲ ପରିସ୍ଥିତି ଥିଲା, ତେଣୁ ଦରକାର ସମୟରେ ସେ ଅବିନାଶକୁ ବହୁତ ଥର ସାହାଯ୍ୟ କରିଛି। ଅବିନାଶ ପାଇଁ ଯେତେବେଳେ କିଛି ବି କରିବାକୁ ପଡ଼େ ସବୁବେଳେ ରୋହିତ କରିଛି। ଅବିନାଶର ଯେତେବେଳେ କୌଣସି ଜାଗାରେ ପରୀକ୍ଷା ଦେବା ପାଇଁ ପଇସା ନଥାଏ, ରୋହିତ ହିଁ ତାକୁ ସାହାଯ୍ୟ କରିଛି। ଦିନକର ଘଟଣା, ଗୋଟିଏ ବଡ଼ ପରୀକ୍ଷା ପାଇଁ ଅବିନାଶକୁ ପଇସା ଦରକାର ଥିଲା, ସେ ପଇସା ତା ପାଖରେ ନଥିଲା। କିନ୍ତୁ ରୋହିତ ମଧ୍ୟ ସେହି ପରୀକ୍ଷା ଦେଉଥିଲା ଆଉ ରୋହିତ ପାଖରେ ଯଥେଷ୍ଟ ପଇସା ଥିଲା, ସେ କେମିତି ନିଜ ପାଇଁ ଫର୍ମ ଫିଲ୍ଅପ୍ କରିକି ପରୀକ୍ଷା ଦେଇପାରିବ। ଅବିନାଶ ଜାଣିଥିଲା ଯେ ରୋହିତ ପାଖରେ ବୋଧହୁଏ ପଇସା କମ୍ ପଡ଼ିଯିବ, ତଥାପି ଯେହେତୁ ତା ପାଇଁ ବି ସେ ପରୀକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସେ ରୋହିତକୁ ପଚାରିଲା, ଭାଇ ତୁ ମୋତେ କିଛି ପଇସା ଧାର ଦେଇପାରିବୁ, ଏଇ ପରୀକ୍ଷାଟା ମୁଁ ବି ଦେଇଦିଅନ୍ତି। ରୋହିତ ଜାଣିଥିଲା ଯେ ପରୀକ୍ଷାଟା ତା ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଥିଲା ସେତିକି ଇମ୍ପୋର୍ଟାଣ୍ଟ ଥିଲା ଅବିନାଶ ପାଇଁ। କିନ୍ତୁ ରୋହିତ ଜାଣିଥିଲା ଯେ ତା ପରିସ୍ଥିତି ଅବିନାଶଠାରୁ ଭାରି ଭଲ, ଅବିନାଶର ଚାକିରିଟା ନିହାତି ଦରକାର, ଅବିନାଶ ସେ ଲେଭେଲରେ ପହଞ୍ଚିବା ନିହାତି ଦରକାର, ଯାହାଫଳରେ କି ସେ ତା ପରିବାରର ପରିସ୍ଥିତିକୁ ସୁଧାରି ପାରିବ। ତେଣୁ ନିଜ କଥା ନ ଭାବିକି ରୋହିତ ଅବିନାଶ ପାଇଁ ବଳିଦାନ ଦେଇଦେଲା। ସେ ଭାବିଦେଲା ଯେ ପରୀକ୍ଷାଟା ସେ ଆର ବର୍ଷ ଦେବ ଏବଂ ସେହି ବର୍ଷ ସେ ପରୀକ୍ଷା ଦେଲା ନାହିଁ, ତା ପରୀକ୍ଷା ପାଇଁ ଯେଉଁ ଫିସ୍ଟା ରଖିଥିଲା ସେଇଟା ଅବିନାଶକୁ ଦେଇଦେଲା। ଆଉ ଅବିନାଶ ବି କିଛି ନ ଭାବିକି ରୋହିତ ବିଷୟରେ ସେ ପଇସାଟାକୁ ନେଇକି ନିଜେ ଫର୍ମ ଫିଲ୍ଅପ୍ କରିଦେଲା। ସେ ଯାହା ବି ହେଉ, ପରୀକ୍ଷାଟି ଅବିନାଶର ଭଲ ହେଲା ଏବଂ ଅବିନାଶ ଭଲ ରେଜଲ୍ଟ କଲା। ସେଦିନ ରୋହିତଠାରୁ ଅଧିକ ଖୁସି ବୋଧହୁଏ କେହି ନଥିଲେ, ରୋହିତର ଖୁସିର ସୀମା ନଥିଲା। ସେ ଯେଉଁ ତ୍ୟାଗ କରିଥିଲା, ଯେଉଁ ବଳିଦାନ କରିଥିଲା, ସେ ବଳିଦାନଟା ତା'ର ପ୍ରତିଫଳିତ ହୋଇଥିଲା। ସେ ଭାବିଲା ମୋର ନହେଲେ ନାହିଁ, ମୋ ସାଙ୍ଗର ତ ପରିସ୍ଥିତି ସୁଧୁରିଗଲା, ମୋ ସାଙ୍ଗ ଦ୍ୱାରା ମୁଁ ଚିହ୍ନା ହୋଇଯିବିନି। କିନ୍ତୁ ସେହିଦିନଠାରୁ ଅବିନାଶ ଆଉ ରୋହିତ ପାଖରେ ରହିଲା ନାହିଁ, ଅବିନାଶ ଅନ୍ୟତ୍ର କୁଆଡ଼େ ଚାଲିଗଲା, ରୋହିତର ଅବିନାଶର ଦେଖା ଦର୍ଶନ ମଧ୍ୟ ହେଲାନି। ଅବିନାଶ ଗୋଟିଏ ବଡ଼ ଅଫିସର ହୋଇଗଲା ଯେହେତୁ ସେ ଭଲ ପରୀକ୍ଷାଟା ଦେଇଥିଲା ଏବଂ ରୋହିତ ଗୋଟିଏ ମାଇନର ଚାକିରିଟିଏ କରୁଥାଏ। ଦିନକର ଘଟଣା, ଗୋଟିଏ ବଡ଼ ଭିଡ଼ ହୋଇଥାଏ ରାସ୍ତାର ଉପରେ, ରୋହିତ ସେହି ବାଟ ଦେଇକି ଯାଉଥାଏ। ରୋହିତ ଭାବିଲା ଏଇ ଭିଡ଼ଟି କ'ଣ ପାଇଁ ହେଇଛି, ଦେଖିଲା ବେଳକୁ ସେ ଜାଗାରେ ଅବିନାଶକୁ ସମ୍ମାନିତ କରାଯାଉଥିଲା। ଅବିନାଶ କ'ଣ ଗୋଟିଏ ଭଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲା, ଟପର୍ ହୋଇଥିଲା, ତେଣୁ ତାକୁ ସମ୍ମାନ କରାଯାଉଥିଲା। ତେବେ ସିକ୍ୟୁରିଟି ଗାର୍ଡ଼ମାନେ ରୋହିତକୁ ସେଠୁ ଅଡ଼େଇ ଦେଉଥିଲେ, କିନ୍ତୁ ରୋହିତ ସେଠି ଧସେଇ ପଶିକି ସିଧାସଳଖ ଚିଲେଇକି କହିଲା, ଅବିନାଶ ମୋ ସାଙ୍ଗ କେମିତି ଅଛୁ ତୁ? ଅବିନାଶ ତାକୁ ଇଗ୍ନୋର କଲା। ତେବେ ଯେତେବେଳେ ମିଡ଼ିଆ ପର୍ସନାଲ୍ସମାନେ ଅବିନାଶକୁ ଆସିକି ସେହି ବିଷୟରେ ପଚାରିଲେ ଯେ ଆପଣ ତ ଏତେ ଉପରେ ଅଛନ୍ତି, ସେ ମଳିମୁଣ୍ଡିଆ ଲୋକଟା ଆପଣଙ୍କୁ ସାଙ୍ଗ ବୋଲି କେମିତି ଡାକିଲା? ଅବିନାଶ ମଧ୍ୟ ସେଇଠି ତା'ର ଏତେ ଗଭୀର ସାଙ୍ଗକୁ, ଏତେ ସାହାଯ୍ୟ କରିଥିବା ସାଙ୍ଗକୁ ଭୁଲିଗଲା। ଅବିନାଶ କହିଲା ମିଡ଼ିଆ ପର୍ସନ୍ସକୁ ଯେ ସିଏ କେମିତି ମୋ ନାଁ ଜାଣିଲା ମୁଁ ଜାଣିନି, ଏମିତିଆ ମଳିମୁଣ୍ଡିଆ ଲୋକ କ'ଣ ମୋ ସାଙ୍ଗ ହୋଇଥାଇପାରନ୍ତି? ତେବେ ମିଡ଼ିଆ ଲୋକମାନେ ସିଧାସଳଖ ଚାଲି ଆସିଲେ ରୋହିତ ପାଖକୁ। ରୋହିତକୁ ଯେତେବେଳେ ମିଡ଼ିଆ ଲୋକମାନେ ପଚାରିଲେ ତୁମେ ଏତେ ବଡ଼ ଅଫିସରକୁ ନାଁ ଧରିକି କେମିତି ଡାକିଦେଲ, ନିଜ ସାଙ୍ଗ ବୋଲି କେମିତି କହିଦେଲ, ରୋହିତ କହିଲା, ନାଇଁ ଆଜ୍ଞା, ମୁଁ ବୋଧହୁଏ ଟିକିଏ ଭୁଲ ଦେଖିଦେଲି। ଯାହା ଜୀବନରୁ ମଳି ଚାଲିଯାଇଛି, ଯାହା ଜୀବନରେ ଆଉ କୌଣସି ଦୁଃଖ ଦୁର୍ଦ୍ଦଶା ନାହିଁ, ସେ ଏଇ ଦୁଃଖୀ ସାଙ୍ଗଟାକୁ କେମିତି ମନେ ରଖିବ, ଏଇ ମଳିମୁଣ୍ଡିଆ ସାଙ୍ଗଟାକୁ ବା କେମିତି ସାଙ୍ଗ ବୋଲି କହିବ? ଏତିକି କହିକି ରୋହିତ ତା ବାଟରେ ଚାଲିଗଲା। ମିଡ଼ିଆ ଲୋକମାନେ ସମସ୍ତେ ରୋହିତକୁ ଅନେଇଥାନ୍ତି, ଆଉ ଏପଟେ ଅନ୍ୟମାନଙ୍କ ପ୍ରଶଂସା ସାଉଁଟୁଥିବା ସେହି ମିଛୁଆ ସାଙ୍ଗ ଅବିନାଶକୁ ଦେଖୁଥାନ୍ତି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, କିଛି ଶିକ୍ଷା ଦେଇଥିବ। ଯଦି ଦେଇଛି ତେବେ ବହୁତ ଭଲ, କମେଣ୍ଟସ୍ ମାଧ୍ୟମରେ ଟିକିଏ ଜଣାଇଦେବେ। ଆଉ ଯଦି ପାଇନାହାନ୍ତି କିଛି, ତାହେଲେ ମୁଁ ଗୋଟେ କଥା କହିଦେଉଛି, ଯିଏ ଆମକୁ ସବୁବେଳେ ସହଯୋଗ ଦେଇଛନ୍ତି, ଆମର ସଫଳତା ପଛରେ ଠିଆ ହୋଇକି ରହିଛନ୍ତି,
ସଫଳତା ପରେ ତାଙ୍କୁ ମନେ ରଖିବାଟା ହେଉଛି ଆମର କର୍ତ୍ତବ୍ୟ। ଆଉ ସେ କାମଟା ଯଦି ଆମେ ନ କରିପାରିବା ତାହେଲେ ଆମକୁ ଲୋକେ କୃତଜ୍ଞ ବୋଲି କହିପାରନ୍ତି। ବାକି ଆପଣମାନେ ସବୁ ବୁଝିପାରୁଥିବେ। ତେବେ ମୋ ଫେସବୁକ୍ ପେଜ୍କୁ ଭଲ ପାଇବା ଦେବେ। ମୋ ଇନଷ୍ଟାଗ୍ରାମ୍ ହ୍ୟାଣ୍ଡେଲ୍ RJSunny919କୁ ଫଲୋ କରିବେ। ପ୍ୟାର ସେ ବଜାଓ ସେ ଧାର୍ତ୍ FM। ମଜା ହିଁ ମଜା। ନମସ୍କାର।